ଅହମରେ ପୋକ ଖଣ୍ଡି ସାଲୁମାଲୁ, ଆଉ ଏଥିରେ ପ୍ରସ୍ତୁତ ହେଉଛି ପୁଷ୍ଟିକର ଛତୁଆ। ଥରେ ନଜର ପକାନ୍ତୁ ଭିଡିଓ ଉପରେ, କେତେ ନିମ୍ନମାନର ଗହମ, ଯାହାକି ଖାଦ୍ୟ ଉପଯୋଗୀ ହିଁ ନୁହେଁ, କିନ୍ତୁ ଏହି ଗହମରେ କୋମଳମତୀ ଶିଶୁଙ୍କ ପାଇଁ ଛତୁଆ ତିଆରି ହେଉଛି। ଆଉ ପୁଷ୍ଟିକର ଖାଦ୍ୟ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ଚାଲିଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ। ଡେରାବିଶ, ମାର୍ଶାଘାଇ, ଗର୍ଦ୍ଦପୁର, ମହାକାଳପଡ଼ା, ରାଜନଗର, ଆଳି, ରାଜକନିକା, ପଟାମୁଣ୍ଡାଇରେ 2147 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ପ୍ରତି ମାସରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଛତୁଆ ପ୍ରସ୍ତୁତ ପାଇଁ ଛତୁଆ ଏଜେଣ୍ଟ ନେଇଥିବା ମହିଳା ଗୋଷ୍ଠୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଗତ କିଛି ମାସ ହେବ କିଛି ଅସାଧୁ ସରକାରୀ ଅଫିସର ଓ ଛତୁଆ ଯୋଗାଣକାରୀ ଏଜେଣ୍ଟ ମହିଳା ଗୋଷ୍ଠୀମାନଙ୍କର ମିଲି ଭଗତରେ ଟଙ୍କା ହଡପ କରାଯାଉଥିବା ଘଟଣା ଏବେ ପଦାକୁ ଆସୁଛି। ଛତୁଆ ପାଇଁ ବିଭିନ୍ନ କେନ୍ଦ୍ରରେ ପହଞ୍ଚିଥିବା ଗହମର ମାନ ଅତି ନିମ୍ନମାନର ହୋଇଥିବା ବେଳେ ଏଥିରେ ପ୍ରଚୁର ପରିମାଣରେ ଅଳିଆ ଖଣ୍ଡି ପୋକମିଶା ଗହମ ବସ୍ତା ଯୋଗାଇ ଦିଆଯାଉଛି, ଯାହାକୁ ନିନ୍ଦା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାର କର୍ମୀ ଅମର ବିଶ୍ୱାଳ ଓ ବୁଦ୍ଧିଜୀବୀ। ଯେଉଁ ଆମର ଅଛନ୍ତି CDPO, ତାଙ୍କ ଜ୍ଞାତ ସାରରେ ଅତି ନିମ୍ନମାନର ଛତୁଆ ଦିଆଯାଇ ଲକ୍ଷ ଲକ୍ଷ ଟଙ୍କା ଏ ବାବଦ ହରିଲୁଟ କରାଯାଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ସହ ପିଲାମାନଙ୍କର ଜୀବନ ସହ ବିପଦଜନକ ଖେଳ ଖେଳା ହେଉଛି। ଯେଉଁମାନେ ପୁଷ୍ଟିହୀନତାର ଶିକାର ହୋଇଛନ୍ତି ଏ ଛତୁଆ ଖାଇ ଅଧିକ ପୁଷ୍ଟିହୀନ ହେବେ, ସେମାନଙ୍କର ସ୍ୱାସ୍ଥ୍ୟଗତ କୌଣସି ଉନ୍ନତି ହେବ ନାହିଁ। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି ଯେ ଏହାର ଯାଞ୍ଚ କରାଯାଉ। ଯେଉଁ ଫୁଡ୍ ଇନ୍ସପେକ୍ଟର ଅଛନ୍ତି ସେ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କରନ୍ତୁ, ଯେଉଁମାନେ ନିମ୍ନମାନର ଛତୁଆ ପ୍ରସ୍ତୁତ କରୁଛନ୍ତି ଏବଂ ଯୋଗାଣ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯାଉ। ଏହି ନିମ୍ନମାନର ଗହମ ରାଜନଗର ମା ମଙ୍ଗଳା ଛତୁଆ ପ୍ରସ୍ତୁତ ମହିଳା ଗୋଷ୍ଠୀମାନଙ୍କ ପ୍ରସ୍ତୁତ କେନ୍ଦ୍ରରେ ଟ୍ରକ୍ ଅନଲୋଡ୍ କରୁଥିବା ସମୟରେ ରାଜନଗର ଅଞ୍ଚଳର କିଛି ବୁଦ୍ଧିଜୀବୀ ଏହାକୁ ଦେଖି ବିରୋଧ କରିଥିଲେ। ପରେ ପରେ ଏହି ଟ୍ରକ୍ରୁ ଅଧା ଅନଲୋଡିଂରୁ ଅଟକି ଯାଇଥିଲା। ସେପଟେ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ ରଜନୀକାନ୍ତ ଦାସଙ୍କୁ ପଚାରିବାରୁ ସେ ନିଜର ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଆମର ବେନିଫିସିଆରୀ ଅଛନ୍ତି, ଏଇଟା ତାଙ୍କର ଏଣ୍ଟାଇଟଲମେଣ୍ଟ, ସେଥିରେ ଯଦି ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ସେମାନେ କୌଣସି ନିମ୍ନମାନର ଖାଦ୍ୟ ସାମଗ୍ରୀ ପାଉଛନ୍ତି ତାହେଲେ ସେମାନେ ବିଧିବଦ୍ଧ ଭାବରେ ତା'ର ଲିଖିତ ଭାବରେ ଅଭିଯୋଗ କରନ୍ତୁ, ଆମେ ସେ ଅଭିଯୋଗର ତଦନ୍ତ କରିବୁ ଏବଂ ଯାହା ଆଇନ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ହେବ ତାକୁ ଗ୍ରହଣ କରିବୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 17,560 ଜଣ କୋମଳମତୀ ଶିଶୁ ଓ 10,000ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଏହି ନିମ୍ନମାନର ଛତୁଆ କେତେ ପରିମାଣରେ ପୁଷ୍ଟିକର ହୋଇପାରିବ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଦ ଅଗଷ୍ଟ ଟିଭି।